ଏସ୍ ନୂଆଗାଁରେ ଯୋଗାଣ ବିଭାଗ ଜରିଆରେ ନୂତନ କଣ୍ଟ୍ରୋଲର ଶୁଭାରମ୍ଭ। କବିସୂର୍ଯ୍ୟନଗରର ବଳିଆସରା ପଞ୍ଚାୟତର ଏସ୍ ନୂଆଗାଁରେ ନୂତନ କଣ୍ଟ୍ରୋଲର ଶୁଭାରମ୍ଭ ହୋଇଛି। ଏହା ପୂର୍ବରୁ ଲୋକମାନେ 6 କିଲୋମିଟର ଡେଇଁ ଚାଉଳ ଗହମ ଆଣିବା ପାଇଁ ଯାଉଥିଲେ, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନୂଆ ସରପଞ୍ଚ ରବୀନ୍ଦ୍ରନାଥ ପୋଲେଇଙ୍କ ଉଦ୍ୟମରେ ଆଜି ଏସ୍ ନୂଆଗାଁଠାରେ ସରପଞ୍ଚ ଶ୍ରୀ ପୋଲେଇଙ୍କ ତତ୍ତ୍ୱାବଧାନରେ ବିଡ଼ିଓ ବାସୁଦେବ ନାୟକ, ବ୍ଲକ ଯୁବ ବିଜେଡ଼ି ସଭାପତି ବ୍ରଜସୁନ୍ଦର ମଲ୍ଲିକ, ସମିତି ସଭ୍ୟା ପ୍ରତିନିଧି ଗୌତମ ଖଣ୍ଡୱାଲ, ଯୋଗାଣ ଅଧିକାରୀ ନିଖିଳ କୁମାର ବସ୍ତିଆ, ଯୁବନେତା ଦିଲୀପ ନାୟକ, ବାପୁଣୀ ଚର୍ଚ୍ଚି, ଦାସରଥୀ ନାୟକଙ୍କ ସମେତ ବହୁ ଗ୍ରାମବାସୀଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଛି। ସାର୍, ଆପଣ ପରିଚୟଟା? ଜଗବନ୍ଧୁ ଭୂୟାଁ, ସଦାବ୍ରତ ନୂଆଗାଁ। ସାର୍, ଆପଣମାନେ ଯାହାକି 6 କିଲୋମିଟର ଯାଉଛେ ଚାଉଳ ଆଣିବା ପାଇଁ, ଆଜ୍ଞା, ଏଠି କେତେ ଖୁସି ଅଛନ୍ତି? ଆଜି ବଡ଼ ଖୁସିର ଦିନ, ଯେହେତୁ ଆମର MI BDO ସମସ୍ତେ ଆସିକିରି ଏଠି ଚାଉଳ ଦେବା ପାଇଁ ଯେଉଁ ଯୋଜନାଟା କଲେ, ଆମ ଗାଁ ଲୋକ ବହୁତ ଉପକୃତ ହେବେ ଆଉ ସେମାନଙ୍କ ନିକଟରେ ଚିରକୃତଜ୍ଞ ରହିଲୁ। କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛୁ, 100% ଖୁସି ଅଛୁ। ଧନ୍ୟବାଦ କାହାକୁ ଦେବେ? BDO ସପ୍ଲାଇ ଇନ୍ସର୍ଟର ସରପଞ୍ଚ ଏମାନଙ୍କୁ ସମସ୍ତଙ୍କୁ ଦିଆହେବ, ଯେଉଁମାନେ ଏ ଯୋଜନା କରିଛନ୍ତି। ସାର୍, ଆପଣ ପରିଚୟଟା? ମୁଁ ଯୋଗେନ୍ଦ୍ରନାଥ ସ୍ୱାଇଁ, ମୁଁ ରିଟାୟର୍ଡ ଫରେଷ୍ଟ ଅଫିସର। ସାର୍, ଆଜି ଯେଉଁ ଯୋଜନା ହେଲା ଆପଣଙ୍କର ସଦାବର୍ତ୍ତ ନୂଆଗାଁରେ, ଯାହାକି ଆପଣ 6 କିଲୋମିଟର ଦୂରକୁ ଯାଉଥିଲେ ଚାଉଳ ଆଣିବା, ଆଦ୍ୱାରା ଆପଣ କେତେ ଖୁସି ଅଛନ୍ତି? ଆଉ କାହାକୁ ଶ୍ରେୟ ଦେବେ? ସମସ୍ତେ ଖୁସି, ଆଉ ଶ୍ରେୟ ଦେବି ଆମର ସରପଞ୍ଚ ଆଜ୍ଞା, ବିଡ଼ିଓଙ୍କୁ, ଆଉ ସପ୍ଲାଇ ଇନ୍ସର୍ଟ ଆଜ୍ଞା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, AKN News। Thank you.